ହାଇ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ପାଇଁ ଆମେ ଆସିଯାଇଛୁ ଆଉ ପାଣି ବାହାର ନେଇକି ଯିବୁ ଆମର କେଉଁଠି ଯିବା ଭାଇ? ରାମେଶ୍ୱର, ରାମେଶ୍ୱର ଯିବୁ ଆଉ ଭାଇମାନେ ଆସିଛନ୍ତି ଆଉ ଆମର ଏଠି କାଳିଆ ଭାଇ ଅଛନ୍ତି, କାଳିଆ ଭାଇ ଆମ କାଳିଆ ଭାଇ ଅଛନ୍ତି ଆଉ ବବୁଲ ଭାଇ ତଳପଟେ ଦେଖୁଛନ୍ତି ମୁଁ ଏଇଠି ଆଉ ଆଉ ପାଣି ବୁଡ଼ିଆ ବୁଡ଼ି ସରିଲେ ବନ୍ଧାବନ୍ଦୀ ହେଉଛି, ଦେଖନ୍ତୁ ନା ବନ୍ଧାବନ୍ଦୀ ହେଉଛି, ନାହାନ୍ତି ନନା ପଳେଇଲେ ପାଡ଼େ ପୂଜିବାକୁ ପଳେଇଲେ ନନା ଦେଖା ଦେଖ ନାହିଁ ବାବା ଲୋକ ବହୁତ ବାବା ସବୁ ଆଇଛନ୍ତି, ବାବା ବହୁତ ଆଇଛନ୍ତି ଦେଖ ପୁରା ପଡ଼ିଆ ଫୁଲ ପଡ଼ିଆ ଫୁଲ ଆଉ ଏପଟେ ଦେଖ ସବୁ ଲୋକ ସବୁ ବହୁତ ଲୋକ ଅଛନ୍ତି ଆଉ ସାଙ୍ଗମାନେ ଆମେ ପହଞ୍ଚିଗଲୁ ଆମର ଏଇ ଆମ୍ବଶାଳ ଛକ, ଦେଖନ୍ତୁ ଆମ ସାଙ୍ଗରି ଭାଇମାନେ ଆଉ ହୁଅନ୍ତି ଆଉ ମାତାମାନେ ଆଉ ହୁଅନ୍ତି, ଚାଲୁଛୁ ଆଗ ଭିଡ଼ିଓରେ ଦେଖିବା ଆଗକୁ ଯାଇକି। ସାଙ୍ଗମାନେ ଆମେ ଆସି କଣିଆ ପାଖାପାଖି ଆସି ପହଞ୍ଚିଗଲୁ ଓ ଆସୁଛି ମାହାନ୍ତି ଆସୁଛି ଆଉ ମାହାନ୍ତିଙ୍କ ବାପା ହୁଅନ୍ତି ଦୁଇ ଜଣ ଯାକ ଆଉ ଗୋଡ଼ ଟିକେ ଟିକେ କାଟିଲାଣି, ମାହାନ୍ତି ଟିକେ କଷ୍ଟ ଲାଗୁଛି ଚାଲିବା ପାଇଁ, ମନ ଦୁଃଖ କରୁଛି ଆଉ କାନ୍ଦୁଛି ବି ମନେ ମନେ, କହୁଛି ଠାକୁରଙ୍କ ଡୋରି ଏମିତି ନା କିଛି ଆଉ ଚାଲି ହେଉନି ଆଉ ଚାଲିଛି ଦେଖିବା ଆଗକୁ, ଚାଲ ଆଗକୁ ପାଦ ବଢେଇ ଚାଲ, ମାହାନ୍ତି ଡାକ ଟିକେ ମାର ଆଉ ମନେ ପଡୁନି ପାଣି ଢାଳି ତାକୁ ଉଠେଇ ଦବା, ପାଣି ଢାଳି ତାକୁ ଉଠେଇ ଦବା, ହରର ବମ୍ ବୋଲ ବମ୍, ନୂଆ କିଛି ଡାକୁନୁ ନୂଆ କଣ ଡାକିବା, ଆଉ ଅଲଗା ଅଲଗା ଗଣେଶ ଫାଦର ନା ଇଂଲିଶ ଯୁଗ ଗଲା ମନେ ପଡୁନି, ହଁ ପାର୍କ କରେଗା ପାର୍କ କରେଗା ଆଉ ବଢିଆ ଡାକୁଛି ମହାନ୍ତି ଆଉ ଆମେ ହଉ ଆମେ ରଖୁଛେ ଆଗକୁ ଭିଡ଼ିଓ ଦେଖିବା ଆଉ କଣ କରୁଛେ। ଆଜି ପହଞ୍ଚିଗଲୁ ବୋରିକିନା ତିତିରା ପାଖରେ ମାମୁଁ ଘର ପାଖ ଆଉ ମୋ ମାମୁଁ ଘର ପାଖାପାଖି ହେଇଗଲେ ଆସିକିରି ଆଉ ଦେଖିବା
ପଛରେ ମହାନ୍ତି ଆଉଛି ଆଉ ଦୁଇ ମହାନ୍ତି ବାପା ପୁଆ ହୁଅନ୍ତି ଦେଖ ଆଗକୁ ଯିବା ଆଉ ସକାଳ ହେଇଗଲାଣି ଆଉ ପାଣିଭାର ମୋତେ ନେଇକିରି ଯିବେ ବୋଲି ରେଡ଼ି ହେଲେଣି ଦେଖ ଆଉ ଆମେ ଏବେ ଯିବା ଭାଇ ଆମର ରେଡ଼ି ହେଇ ଉଠୁଛନ୍ତି ଆଉ କାଉଁଡ଼ିଆ ଭାଇ ସବୁ ଶୋଇଛନ୍ତି କିଏ ସବୁ ଭାର ଉଠେଇବେ ଯିବା ଲାଇନ୍ରେ ଆସି ଛିଡ଼ା ହେଇଛୁ ଆଉ ଲାଇନ ପାଖାପାଖି ହେଇଗଲେ ହେଲାଇ କ'ଣ ଗେଟ୍ ପାଖାପାଖି ଆସି ପହଞ୍ଚିଗଲୁ ଆଉ ସାର୍ ମାନେ ଆମର ଲଗିଛନ୍ତି ସାର୍ ମାନେ ଜଗିଛନ୍ତି ଗେଟ୍ରେ ଆଉ ଆମେ ଗୋଟିଏ ଲାଇନ୍ରେ ଯାଉଛୁ ସମସ୍ତେ ଆଉ ଦେଖନ୍ତୁ ଭାଇ ଏରିଆ ଯାଉଛନ୍ତି ଆଉ ଦେଖିବା ମନ୍ଦିର ଫଟୋଟା ଉଠେଇବା ଦେଖିବା ମନ୍ଦିର ଗେଟ୍ ପାଖାପାଖି ଆସି ହେଇଗଲୁ ଲମ୍ବା ଲାଇନ୍ ବି ଅଛି ଆମର ସରିଲାଣି ପାଣି ଢଳା ସରିଲାଣି ଆଉ ଦେଖନ୍ତୁ ମନ୍ଦିର ଦେଖନ୍ତୁ ସରିଗଲାଣି ତେଲସରା ଜଗା ଏବଂ ବଳିଆ ତେଲସରା ଜଗା ଏବଂ ବଳିଆ ତମ ଭାଇ କାର୍ତ୍ତିକ ଏଇ ସୂଚନା କେନ୍ଦ୍ର ପାଖରେ ଖୋଜୁଛନ୍ତି ଶୀଘ୍ର।